ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରା ତମେ ଧର୍ମ ଧରି ଘଣ୍ଟା ଘଣ୍ଟା ହୁଳହୁଳି ପାଞ୍ଚ ଦୀପ ଦିଅ ଜଳି ସଜ କରି ରଖିତ ଶୁଭ ଆଳତି ମରମ ଆସୁଛନ୍ତି ସରଜୁ ନଦୀ ରହିଛି ସଖୀ ଛାତିରେ ଲେଖିଛି ସଙ୍ଗତ ଗାଥା କେତେର କତ କହି ଯାଇଛି ପରିଶେଷ ହେଲା ପୁଣ୍ୟ ପ୍ରତିଷ୍ଠା କାଳ କାଳରୁ ରହିଛି କଥା ଦୁନିଆରେ ପାପ ଭାର ବଢ଼ିଲା ପରେ ଅବତାରନ୍ତି ମଙ୍ଗଳକାରୀ ଚାଲିବାକୁ କହନ୍ତି ସେ ନ୍ୟାୟ ପଥରେ ଏକତାର ମନ୍ତ୍ର ଗାଇ ପ୍ରଭୁ ପାଦେ ମନ ଥଇ ହୃଦୟରେ ଭରି ଦିଅ ଭକ୍ତି ଝଟି ମରମ ଆସୁଛନ୍ତି